ହାଏ ଜୟ ଗୋପୀନାଥ, ମୋ ସୃଷ୍ଟି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଆଲେକ୍ସା ଲାଇଫ ଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ? ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। କାଲି ଗଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ରଜରେ କେତେ କ'ଣ ଏନ୍ଜୟ କଲେ, କେତେ ଦୋଳି ଖେଳିଲେ, କେତେ ରଜ ପାନ ଖେଳିଲେ, ପିଠା କେତେ ଖାଇଲେ, ସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କ ରଜ କେମିତି କଟିଲା। ଆଉ ମୋର ରଜ କେମିତି କଟିଲା, ଆଉ ସ୍ପେଶିଆଲି ମୋ ଝିଅର ରଜ କେମିତି କଟିଲା, ସେଇଟା ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ରଜର ଭିଡ଼ିଓ part 1 part 2 କରିକି ଦୁଇଟା ପାର୍ଟ କରିକି ଦେଖାଇବି। ଫାଷ୍ଟ ଆପଣ part 1 ଦେଖିବେ। part 1 ଦେଖିଲେ ଆପଣଙ୍କୁ ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ part 1। ଆଉ ସେକେଣ୍ଡ ପାର୍ଟ ଆ ପର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେକେଣ୍ଡ ପାର୍ଟ ଦେବି। ତ ଚାଲନ୍ତୁ ଏବେ part 1 ଯେଉଁଟା ଆମର ରଜର ଭିଡ଼ିଓଟି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଝିଅ ଏବେ ଶୋଇଛି, ତା ହାତରେ ମୁଁ ମେହେନ୍ଦି କରିଦେବି, ଦିନରେ ସିଏ ଜମା ଦେଖାଇବନି, ଆଉ ସେଥିପାଇଁ ମୁଁ ଏବେ ତା ହାତରେ ମେହେନ୍ଦି କରିଦେଉଛି। ସିଏ ଶୋଇଛି, ମୁଁ ଚୁପ୍ ଚୁପ୍ କି ତା ହାତରେ ମେହେନ୍ଦି କରିଦେବି, ରଜ ପାଇଁ ତାକୁ ସଜାଇ ଦେଉଛି ମୁଁ। ତ ଚାଲନ୍ତୁ ତା ହାତରେ ମେହେନ୍ଦି ଲଗାଇ ଦିଏ ମୁଁ ଭଲକି। ତା ହାତରେ ମେହେନ୍ଦି ମୁଁ ଏବେ କରିଦେଇଛି, ଯେମିତି ପାରିଛି କରିଦେଇଛି, କାରଣ ସେ ହାତ ଭଲକି ଦେଖାଉନି, ଖାଲି ଟିକେ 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 ମୁଁ ତା ହାତରେ ମେହେନ୍ଦି କରିଦେଇଛି। ଛଜ ବାଜି ରଜ ରଜ, ଏ ରଜ ରଜ ରଜ, ମାମାନେ ଛଜ ହବ। ଏହେ ଏହେ ଦେଖୁଛ ନା ମାଲୁ, କେତେ ବଢିଆ ମାମା ପାଦ ଦେଖାଉଛୁ, ମାମା ପାଦ କେତେ ବଢିଆ ଦେଖାଉଛୁ ଲୁ। ଏହେ ଏହେ ଦେଖିବା ମାମା, ଏ ଗୋଟେ ଠାକ ଅଛନ୍ତି, ରୁହ ରୁହ। ଏହେ ଏହେ ଛୁନୁଟା ଦେଖଉ ନାହିଁ ଲୋ, ଦେଖଉନି ଲୋ ଛୁନୁ ରଜର ଛଜ। ମାମା ଟିକେ କହିଦିଅ ନା, ଏହି ଏହି କହିଦିଅ ନା, ଏହି କହିଦିଅ ନା, କହିଦିଅ ନା, ଏହି କହିଦିଅ ନା, ଏହେ କହିଦିଅ ନା ମାମା, ଏହେ ମୋ ମାମା ଏହେ ଆମେ ପୁରା ଛଜ ହବା ରଜର ମାମା ବୁଲୁ କରିବା ହେଲେ ରଜ। ତମେ ତ ଏ ତ ସବୁ ଅବାଗିଆ କରିଦେଲ, ଟିପ ଟିପ ଏ ଟିପ ସରିଗଲା, ଏଟା ଏଟା ସରିଗଲା, ଏଇଟା ସରିଗଲା। ଆଉ ଗୋଟେ ପାଦ, ଆଉ ଗୋଟେ ପାଦ, ସେଟା ତମେ ଧର, ସେଟା ମୁଁ ଧରିବି, ତମେ ଖାଲି ପାଦ ଏଠି ରଖ। ହେଇ ରଙ୍ଗ କହିଦିଅ ନା, ରଙ୍ଗ ଏ ରଙ୍ଗ ଛିଟିଆ ତମର ଏ ମା ଏ ବଇଁସି କେର ବାଜେ ବଇଁସି ସଜିବ ସାଙ୍ଗେ ସାଙ୍ଗ, ମାମାର ସାଙ୍ଗେ ସାଙ୍ଗ ସଜିବ ଲୁ। ହେ ଦେଖ ନା ମାମା ପାଦ ଦେଖ ନା, କେତେ ସୁନ୍ଦର ଦେଖାଉଛି, ହେ ଦେଖ ନା, ଦେଖାଉଛ ନା, ଏଠି ଗୋଟେ ଟି ଦେଇଦେଲେ ଟି। ମାମା ତମେ ପୂଜା କରୁଛ କି? ପୂଜା କରୁଛ କି? କରୁଛ? ହଁ ନା, ହଉ ନମୁ କରିଦିଅ ନା, ଠାକୁରଙ୍କୁ ନମୁ କରିଦିଅ ନା, ନମୁ କରିଦିଅ, ନମୁ କରିଦିଅ, ଏପଟେ ଏପଟେ
ହଁ ଏଇଠି କର ସେଇଠି କର ନମ କର ନମ କରିଦିଅ ନା ଆଉ ଥରେ କରିଦିଅ ନମ ମାମା ତମ ଫୁଲ କାଇଁ ଫୁଲ ତମ ଫୁଲ କାଇଁ ଫୁଲ ତମ ହାତ କାଇଁ ହାତ ଦେଖି ଦେଖି ତମ ହାତର ଫୁଲ ଦେଖି ତମ ମେହେନ୍ଦି ଦେଖେଇ ଦିଅ ସମସ୍ତଙ୍କୁ ଏପଟେ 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 ଦେଖେଇଦିଅ ଦେଖେଇଦିଅ ଟିକେ ଦେଖେଇଦିଅ ଦେଖେଇବନି ନା ପାପା।
ଏବେ ଆମ ଗାଦୁଲି ସଜ ହବ, ତାକୁ ମୁଁ ସଜ କରିଦିଏ। ଚୁଡ଼ି କିଏ ପିନ୍ଧିଲେ? ମାମା ମାମା ଲୋ ମାମା ଚୁଡ଼ି କିଏ ପିନ୍ଧିଲେ? ମାମା ଚୁଡ଼ି କିଏ ପିନ୍ଧିଲେ କହୁନୁ? ମାମା କହୁନୁ ଚୁଡ଼ି କିଏ ପିନ୍ଧିଲେ? ଚୁଡ଼ି କିଏ ପିନ୍ଧିଲେ? ନୂଆ ଡ୍ରେସ କିଏ ପିନ୍ଧିବେ? ହଁ, ତା ମୁଣ୍ଡରେ ବି ଆହୁରି ଭରିଯିଲ, ଆହୁରି ଭରିଥିଲ, ପୁରା ପୂଜ ଭଳିଆ ହେଇଥିଲ। ମାମା ତମ ତମ ତମର କାଇଁ ତମର କାଇଁ ତମ କ୍ଲିପ କାଇଁ କାଇଁ ତମର ଛୁଆ ପିନ୍ଧୁଛନ୍ତି ତମର କାଇଁ ତମର ହେଇ ହେଇ ତମର କାଇଁ ମାମା ମାମୁନୁ ଯାଅ ଆନ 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 ଯାଅ ଆନିବ ଯାଅ ଆନ ମାମା ତାହେଲ ଲିପି ଯିବା। ପାଦ ବଡ଼ ଜର
ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଜମାରେ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାହେଲେ ମୋର ନୂଆ ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ମୁଁ ଆଜି ତ ଦେଲି ପାର୍ଟ 1ଟା ଦେଇଛି ରଜର, ଆଉ ପାର୍ଟ 2ଟା ନେକ୍ସଟ ଭିଡ଼ିଓ ମୋର ଆସିବ ପାର୍ଟ 2, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ବହୁତ ମଜା ଲାଗିବ ଆପଣମାନଙ୍କୁ ଆଉ ସେକେଣ୍ଡ ପାର୍ଟ ଦେଖିବାକୁ। ପାର୍ଟ 1ରେ ମୁଁ କିଛି କରିକି ଦେଖାଉଛି, ଆଉ ପାର୍ଟ 2ରେ କିଛି କରିକି ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଆପଣମାନଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ ଆପଣମାନେ ଏଇ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି, ଆଉ ନେକ୍ସଟ ଯେଉଁ ଭିଡ଼ିଓ ମୋର ଆସିବ ପାର୍ଟ 2 ଆସିବ, ତାକୁ ଆପଣମାନେ ୱେଟ୍ କରନ୍ତୁ। ଜଲ୍ଦି ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ଆଣିବି। ଭିଡ଼ିଓଟି ଆଜି ଏଇଠି ରଖୁଛି, ବାଏ ବାଏ।